ନମସ୍କାର ଗୁଡ଼ ମର୍ଣ୍ଣିଂ ଆଜି ସେପ୍ଟେମ୍ବର ତେର ତାରିଖ ଶୁକ୍ରବାର ଆଜି ଦିନ ଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର ଆୟୁଷ୍ମାନ କାର୍ଡ଼ କିପରି କରିବେ ଆସିଲା ସୂଚନା ଅନ୍ୟପଟେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଅନେକ ନୂଆ ଯୋଜନା ମଧ୍ୟ ଆସିଛି ତେବେ ଆସନ୍ତୁ ଆଜି ସକାଳରେ ଆସିଥିବା ପଚିଶଟି ବଡ଼ ଖବର ଉପରେ ନଜର ପକାଇବା ପ୍ରଥମ ଖବର ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର ଯୁକ୍ତ ଦୁଇ କଳା ବାଣିଜ୍ୟ ବିଜ୍ଞାନରେ ପଢ଼ୁଥିବା ପିଲାମାନଙ୍କ ପାଇଁ ବଡ଼ ଖବର ଅଠର ତାରିଖରୁ ଯୁକ୍ତ ଦୁଇ କଳା ବାଣିଜ୍ୟ ବିଜ୍ଞାନ ପରୀକ୍ଷା ପାଇଁ ଫର୍ମ ପୂରଣ ଆରମ୍ଭ କରାଯିବ ଅଠର ତାରିଖରୁ ଅକ୍ଟୋବର ଏକ ତାରିଖ ପର୍ଯ୍ୟନ୍ତ ବିନା ଜୋରିମାନାରେ ଫର୍ମ ଫିଲ୍ଅପ୍ ଚାଲିବ ଅକ୍ଟୋବର ଚାରି ତାରିଖରୁ ଚଉଦ ତାରିଖ ଭିତରେ ଫର୍ମ ଫିଲ୍ଅପ୍ କଲେ ଦୁଇଶହ ଟଙ୍କା ଫାଇନ୍ ଦେବାକୁ ପଡ଼ିବ ସେହିପରି ନଭେମ୍ବର ଏଗାରରୁ ଅଠର ତାରିଖ ଭିତରେ ଫର୍ମ ପୂରଣ କଲେ ଛଅଶହ ଟଙ୍କା ଜୋରିମାନା ଦେବାକୁ ପଡ଼ିବ ବୋଲି ସୂଚନା ମିଳିଛି ତେବେ ନିର୍ଦ୍ଧାରିତ ସମୟ ମଧ୍ୟରେ ଅଠର ତାରିଖରୁ ଅକ୍ଟୋବର ଏକ ତାରିଖ ମଧ୍ୟରେ ଫର୍ମ ପୂରଣ କଲେ କୌଣସି ଜୋରିମାନା ଦେବାକୁ ପଡ଼ିବ ନାହିଁ ପରବର୍ତ୍ତୀ ଖବର ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ଆଜି ଚାରିଶହ ଛଅସ୍ତରି ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂତନ ଭାବରେ ମନୋନୀତ ହୋଇଥିବା ପ୍ରାର୍ଥୀଙ୍କୁ ଏହି ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି ପଇଁତିରିଶ ହଜାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର ରାଜ୍ୟରେ ଖାଲି ପଡ଼ିଥିବା ପଦବୀ ଖୁବ୍ ଶୀଘ୍ର ପୂରଣ କରିବେ ସରକାର ନିଯୁକ୍ତି ବିଜ୍ଞାପନ ବାହାର କରିବା ସହିତ ଏହି ପ୍ରକ୍ରିୟାରେ ସରକାର ଏକ ଲକ୍ଷ ବତିଶ ହଜାର ଚାରିଶହ ଅଣଷଠିଟି ପଦବୀ ପୂରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି ଏହି କ୍ରମରେ ଆଜି ଚାରିଶହ ଛଅସ୍ତରି ଜଣଙ୍କୁ ନିଯୁକ୍ତି ଦିଆଯାଇଛି ପରବର୍ତ୍ତୀ ଖବର ଆସୁଛନ୍ତି ମୋଦି ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ପୋଲିସ ଛାଉଣିରେ ରହିବ ରାଜଧାନୀ ଭୁବନେଶ୍ୱର ଆସନ୍ତା ସତର ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି କମିଶନରେଟ୍ ପୋଲିସ୍ ତେବେ ଜନତା ମଇଦାନରେ ଆସନ୍ତା ସତର ତାରିଖ ଦିନ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ଏହି ଅବସରରେ ରାଜ୍ୟର ସୁଭଦ୍ରା ଯୋଜନାର ହିତାଧିକାରୀମାନଙ୍କୁ ପ୍ରଥମ କିସ୍ତି ଯିବ ପରବର୍ତ୍ତୀ ଖବର କାଳିଆ ଯୋଜନାର ଟଙ୍କା ଫେରାଇବେ କି ହିତାଧିକାରୀ ସିଏଜିଙ୍କ ରିପୋର୍ଟରେ ଅଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ଦେବା ଘଟଣାରେ ବଡ଼ ବୟାନ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ସେ କହିଛନ୍ତି ସିଏଜିଙ୍କ ରିପୋର୍ଟ ତର୍ଜମା କରିବେ ସରକାର ତର୍ଜମା ପରେ ଆବଶ୍ୟକୀୟ ପଦକ୍ଷେପ ନେବ ବିଭାଗ ଟଙ୍କା ରିକଭରି ହୋଇପାରିବନି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ସିଏଜି ଯେଉଁ ରିପୋର୍ଟ ଦେଇଛନ୍ତି ପ୍ରଶାସନିକ ସ୍ତରରେ ତର୍ଜମା କରାଯିବ ଏହା ଉପରେ ପଦକ୍ଷେପ ନିଆଯାଇଛି ଯିବ କିନ୍ତୁ ଟଙ୍କା ରିକଭରି ହୋଇପାରିବ ନାହିଁ ପରବର୍ତ୍ତୀ ଖବର ବାପାଙ୍କ ପରେ ଝିଅ ପାଇବ ସରକାରୀ ଚାକିରି ଶେଷ ହୋଇଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା ତେବେ ଏହି ବୈଠକରେ ତିନୋଟି ପ୍ରସ୍ତାବ ଉପରେ ରାଜ୍ୟ ସରକାର ମୋହର ମୋହର ମାରିଛନ୍ତି ତେବେ ଏହାରି ଭିତରେ ସରକାରୀ ଚାକିରିଆଙ୍କ ଅବିବାହିତା ଝିଅ କିମ୍ବା ଅବିବାହିତ ସାବତ ଝିଅମାନଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ପ୍ରଦାନ କରିବେ ରାଜ୍ୟ ସରକାର ଏଥିରେ ବିବାହିତା କିମ୍ବା ବିବାହିତ ସାବତ ଝିଅ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ ପରବର୍ତ୍ତୀ ଖବର ରାଜ୍ୟର ଆଉ ଚାରି ଜିଲ୍ଲାକୁ ଛୁଇଁଲା ବାର୍ଡ଼ ଫ୍ଲୁ ରାଜ୍ୟରେ ବାର୍ଡ଼ ଫ୍ଲୁ ଆତଙ୍କ ବଢ଼ିବାରେ ଲାଗିଛି ରାଜ୍ୟରେ ପୁରୀ ଜିଲ୍ଲାର ପିପିଲି ସତ୍ୟବାଦୀ ନିମାପଡ଼ା ଓ ଡାକ ବେଲାଙ୍ଗରେ ଚାରୋଟି ଗ୍ରାମରେ ବାର୍ଡ଼ ଫ୍ଲୁ ରୋଗ ଚିହ୍ନଟ ହୋଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ବାର୍ଡ଼ ଫ୍ଲୁ ଚିହ୍ନଟ ହୋଇଛି ବାର୍ଡ଼ ଫ୍ଲୁ ଚିହ୍ନଟ ପରେ କେନ୍ଦ୍ରାପଡ଼ାରେ କୁକୁଡ଼ା ମରା ଅଭିଯାନ ଚାଲିଛି କେନ୍ଦ୍ରାପଡ଼ା ପୁରୀକୁ ଛାଡ଼ିଲେ ଏବେ ଯାଜପୁର ଏବଂ କଟକର କିଛି ଅଞ୍ଚଳରେ ମଧ୍ୟ କୁକୁଡ଼ା ମରା ଅଭିଯାନ ଆରମ୍ଭ କରାଯାଇଛି ତେବେ ସଂକ୍ରମିତ ଅଞ୍ଚଳରେ କୁକୁଡ଼ା ଓ କୁକୁଡ଼ା ଅଣ୍ଡା ନ ଖାଇବାକୁ ପରାମର୍ଶ ଦିଆଯାଇଛି ଏ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର ସୂଚନା ଦେଇଛନ୍ତି ପରବର୍ତ୍ତୀ ଖବର ଅଗ୍ନିବୀରଙ୍କ ପାଇଁ ରାଜ୍ୟ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି ରାଜ୍ୟ ସରକାର ଗୁରୁବାର ଦିନ କ୍ୟାବିନେଟ୍ରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ମାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ ତେବେ ନିଷ୍ପତ୍ତି ଅନୁସାରେ ଅଗ୍ନିବୀରଙ୍କୁ ନେଇ ଏକ ବଡ଼ ନିଷ୍ପତ୍ତି ହୋଇଛି ଅଗ୍ନିବୀରଙ୍କ ପାଇଁ ରାଜ୍ୟ ୟୁନିଫର୍ମ ସର୍ଭିସ୍ରେ ଦଶ ପରସେଣ୍ଟ ସ୍ଥାନ ସଂରକ୍ଷଣକୁ ମଞ୍ଜୁରୀ ମିଳିଥିବା ବେଳେ ଗୋଟିଏ ବର୍ଷ ଟ୍ରେନିଂ ଏବଂ ଚାରି ବର୍ଷ ଚାକିରି ପରେ ବି ନିଯୁକ୍ତି ମିଳିପାରିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି ପରବର୍ତ୍ତୀ ଖବର ଆଦାନୀ ହାତକୁ ଗଲା ଗୋପାଳପୁର ବନ୍ଦର ଶେଷ ହୋଇଛି କ୍ୟାବିନେଟ୍ ବୈଠକ ଏଥିରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି ତେବେ ନିଷ୍ପତ୍ତି ଅନୁସାରେ ଗୋପାଳପୁର ବନ୍ଦରର ପଞ୍ଚାନବେ ପରସେଣ୍ଟ ପରସେଣ୍ଟ ଅଂଶଧନ ଆଦାନୀ ଗ୍ରୁପ ପାଖକୁ ଯାଇଛି ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍ ହାତରେ ଆଉ ବାକି ପାଞ୍ଚ ପରସେଣ୍ଟ ଅଂଶଧନ ରହିଛି ଏହି ଚୁକ୍ତିନାମାକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି ଆଦାନୀ ଗ୍ରୁପ ପାଖକୁ ଏହି ଅଂଶଧନ ଯିବା ଦ୍ୱାରା ଗୋପାଳପୁର ବନ୍ଦରର ଉନ୍ନତିକରଣ କରାଯାଇପାରିବ ଫଳରେ ରାଜ୍ୟରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ନିଯୁକ୍ତି ବଢ଼ିବ ତେବେ ଭାରତର ସବୁଠାରୁ ବଡ଼ ପ୍ରାଇଭେଟ୍ ପୋର୍ଟ ସଞ୍ଚାଳନ ଆଦାନୀ ପୋର୍ଟ ଗୋପାଳପୁର ବନ୍ଦରକୁ ସେୟାର କିଣିବା ପାଇଁ ତେରଶହ ଅଣଚାଶ କୋଟି ଟଙ୍କା ଖର୍ଚ୍ଚ କରିଛି ପରବର୍ତ୍ତୀ ଖବର ଆସୁଛି ଆଉ ଏକ ଲଘୁଚାପ ଆସନ୍ତା ଚବିଶ ଘଣ୍ଟା ମଧ୍ୟରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଦକ୍ଷିଣ ପୂର୍ବ ବାଂଲାଦେଶ ଉପକୂଳରେ ଏହି ଲଘୁଚାପ ସୃଷ୍ଟି ହେବାକୁ ଯାଉଛି ତେବେ ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅବପାତରେ ପରିଣତ ହେବ ଏହାର ପ୍ରଭାବରେ ତେର ତାରିଖ ପାଖରୁ ପନ୍ଦର ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ରହିଛି ତେର ତାରିଖରେ କଳାହାଣ୍ଡିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଚଉଦ ତାରିଖରେ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏହା ସହିତ ଆସନ୍ତା ପନ୍ଦର ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପୁଣି ଥରେ ବର୍ଷା ସମ୍ଭାବନା ରହିଥିବା ପାଣିପାଗ ବିଭାଗ କହିଛି ପରବର୍ତ୍ତୀ ଖବର ରାସନ କାର୍ଡ଼ଧାରୀମାନଙ୍କୁ ମିଳିବ ନଅଟି ସାମଗ୍ରୀ ଭାରତ ସରକାର ଦେଶର ଲୋକମାନଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି ଏହାରି ମଧ୍ୟରେ ଅନେକ ଲୋକମାନଙ୍କ ପାଇଁ ନୂଆ ରାସନ କାର୍ଡ଼ ଜାରି କରିବାକୁ ଯାଉଛନ୍ତି ଖୁବ୍ ଶୀଘ୍ର ଓଡ଼ିଶା ସରକାର ତେବେ ନୂଆ ରାସନ କାର୍ଡ଼ରେ ମାଗଣା ମିଳିବ ନଅଟି ରାସନ ସାମଗ୍ରୀ ଯେମିତିକି ନୂଆ ରାସନ କାର୍ଡ଼ରେ ଏଣିକି ଗହମ ଡାଲି ଚଣା ଚିନି ଲୁଣ ସୋରିଷ ତେଲ ଅଟା ଏବଂ ସୋୟାବିନ୍ ଏହା ସହିତ ମସଲା ମଧ୍ୟ ମିଳିବ ପରବର୍ତ୍ତୀ ଖବର ସୁଭଦ୍ରା ଯୋଜନାରେ ଏ ପର୍ଯ୍ୟନ୍ତ ଆବେଦନ ହେଲାଣି ତିରିଶ ଲକ୍ଷ you wow. ସୁଭଦ୍ରା ଯୋଜନା ପାଇଁ ଜାରି ରହିଛି ପଞ୍ଜିକରଣ ପ୍ରକ୍ରିୟା ଏଥିପାଇଁ ବିଭିନ୍ନ ଜନସେବା କେନ୍ଦ୍ରରେ ଭିଡ଼ ଜମାଉଛନ୍ତି ମହିଳା ତେବେ ମିଳିଥିବା ତଥ୍ୟ ଅନୁସାରେ ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ ତିରିଶ ଲକ୍ଷରୁ ଅଧିକ ମହିଳାମାନେ ଆବେଦନ କରିସାରିଛନ୍ତି ସେପ୍ଟେମ୍ବର ସତର ତାରିଖରେ ଏହି ଯୋଜନା ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ସେପ୍ଟେମ୍ବର ସତର ତାରିଖରେ ସୁଭଦ୍ରା ଯୋଜନାରେ ମିଳିବ ପାଞ୍ଚ ହଜାର ଟଙ୍କା ସୁଭଦ୍ରା ଯୋଜନାରେ ଗୋଟିଏ ମହିଳାଙ୍କୁ ବର୍ଷକୁ ଦଶ ହଜାର ଲେଖା ଟଙ୍କା ହିସାବରେ ପାଞ୍ଚ ବର୍ଷରେ ପଚାଶ ହଜାର ଟଙ୍କା ମିଳିବ ପରବର୍ତ୍ତୀ ଖବର ଅବସରପ୍ରାପ୍ତ କର୍ମଚାରୀଙ୍କୁ ମିଳିବ ନିଯୁକ୍ତି ନିଯୁକ୍ତି ପାଇବେ ଅବସରପ୍ରାପ୍ତ ସରକାରୀ ବାବୁ ପୁନଃ ନିଯୁକ୍ତି ପାଇଁ ମୋହନ ସରକାରଙ୍କ ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି ମୋଟ ପଦବୀର ମାତ୍ର ଏକ ପରସେଣ୍ଟ ଅବସରପ୍ରାପ୍ତ କର୍ମଚାରୀଙ୍କୁ ଦିଆଯାଇପାରିବ ପୁନଃ ନିଯୁକ୍ତି ଏ ନେଇ ଏକ ମାନଦଣ୍ଡ ମଧ୍ୟ ପ୍ରସ୍ତୁତ କରାଯାଇଛି ତେବେ ସୂଚନା ଅନୁସାରେ ପଞ୍ଚଷଠି ବର୍ଷରୁ କମ୍ ଏବଂ ଭଲ ସର୍ଭିସ୍ ରେକର୍ଡ଼ ଥିବା ବ୍ୟକ୍ତିମାନଙ୍କୁ ନିଯୁକ୍ତି ମିଳିବ ପୁନଃ ନିଯୁକ୍ତି କରୁଥିବା ବ୍ୟକ୍ତିମାନେ ଶାରୀରିକ ଭାବରେ ଫିଟ୍ ରହିଥିବା ଜରୁରୀ ପରବର୍ତ୍ତୀ ଖବର ସିଲ୍ ହେଲା ଜନସେବା କେନ୍ଦ୍ର ସୁଭଦ୍ରା ଯୋଜନାରେ ପଞ୍ଜିକରଣ କରିବାକୁ ହିତାଧିକାରୀମାନଙ୍କଠାରୁ ଅର୍ଥ ଦାବି କରୁଥିବା ଅଭିଯୋଗରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଜନସେବା କେନ୍ଦ୍ରକୁ ସିଲ୍ କରାଯାଇଛି ପୌରାଞ୍ଚଳର ମୁକୁନ୍ଦ ପ୍ରସାଦଠାରେ ଥିବା ଏକ ଜନସେବା କେନ୍ଦ୍ରରେ ହିତାଧିକାରୀଙ୍କଠାରୁ ଅର୍ଥ ଆଦାୟ କରାଯାଉଥିବା ଅଭିଯୋଗ ଆସିଥିଲା ଏହାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପୌର ବିଭାଗୀୟ ଅଧିକାରୀଙ୍କ ସହିତ ଚଢ଼ାଉ କରି ପୋଲିସ ପହଞ୍ଚିବା ସହିତ ଏହି ଜନସେବା କେନ୍ଦ୍ରକୁ ସିଲ୍ କରିଦେଇଛି ପରବର୍ତ୍ତୀ ଖବର ଟ୍ରାଫିକ୍ ଚାଲାଣରେ ମିଳିବ ରିହାତି ପରିବହନ ବିଭାଗ ପକ୍ଷରୁ ଦିଲ୍ଲୀ ସରକାରଙ୍କୁ ଏକ ପ୍ରସ୍ତାବ ପଠାଯାଇଛି ନିୟମ ଉଲ୍ଲଂଘନ ମାମଲାରେ ଚାଲାଣ ସ୍ପଟ ପେମେଣ୍ଟ ଉପରେ ପଚାଶ ପ୍ରତିଶତ ରିହାତି ପ୍ରଦାନ କରିବାକୁ ପ୍ରସ୍ତାବ ଦିଆଯାଇଛି ସମ୍ପୂର୍ଣ୍ଣ ସୂଚନା ଅନୁସାରେ ଦିଲ୍ଲୀର ଟ୍ରାଫିକ୍ ନିୟମ ଅନୁସାରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ ଯଦି ସେହି ସ୍ଥାନରେ ଚାଲାଣ ରାଶି ଦେବାକୁ ପ୍ରସ୍ତୁତ ରୁହେ ତେବେ ପଚାଶ ପ୍ରତିଶତ ପର୍ଯ୍ୟନ୍ତ ରିହାତି ପ୍ରଦାନ ତାଙ୍କୁ କରାଯିବ ଜନସାଧାରଣମାନଙ୍କୁ ଆଶ୍ୱସ୍ତି ଦେବାକୁ ଦିଲ୍ଲୀ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି ପରବର୍ତ୍ତୀ ଖବର ଓଡ଼ିଶାରେ ବଢ଼ୁଛି ବେକାରୀ ହାର ପିରିଅଡ଼ିକ ଲେବର ସର୍ଭେର ତଥ୍ୟ ଅନୁସାରେ ଦେଶରେ ବେକାରୀ ହାର ତିନି ଦଶମିକ ଦୁଇ ପ୍ରତିଶତ ରହିଥିବା ବେଳେ ରାଜ୍ୟରେ ଏହା ତିନି ଦଶମିକ ନଅ ପ୍ରତିଶତରେ ପହଞ୍ଚିଛି ଅତୀତରେ କେନ୍ଦ୍ର ସରକାର ବର୍ଷକୁ ଦୁଇ କୋଟି ନିଯୁକ୍ତି ଦେବାକୁ କହିଥିଲେ ମାତ୍ର ଏହା ଧୂଆଁବାଣ ସାବ୍ୟସ୍ତ ହୋଇଛି ତେଣୁ ରାଜ୍ୟ ସରକାର ନିଯୁକ୍ତିକୁ ନେଇ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରନ୍ତୁ ଖାଲି ପଦବୀ ପୂରଣ ସହିତ ଚୁକ୍ତି ଭିତ୍ତିକ ନିଯୁକ୍ତି ବନ୍ଦ କରି ସରକାର ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବେ ବୋଲି ବିଧାନସଭାରେ ଦାବି କରିଛନ୍ତି ବିରୋଧୀ ପରବର୍ତ୍ତୀ ଖବର ମିଶନ ମୌସମ୍ଙ୍କୁ କ୍ୟାବିନେଟ୍ରେ ମଞ୍ଜୁରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଦୁଇ ବର୍ଷ ମଧ୍ୟରେ ଦୁଇ ହଜାର କୋଟି ଟଙ୍କା ବ୍ୟୟବରାଦ ସହିତ ମିଶନ ମୌସୁମୀଙ୍କୁ ମଞ୍ଜୁରୀ ମିଳିଛି ଭୂ ବିଜ୍ଞାନ ମନ୍ତ୍ରଣାଳୟ ଦ୍ୱାରା କାର୍ଯ୍ୟକାରୀ ହେବାକୁ ଥିବା ଏହି ମିଶନ ମୌସମ୍ ଭାରତର ପାଣି ପାଣିପାଗ ଏବଂ ଜଳବାୟୁ ସମ୍ବନ୍ଧୀୟ ବିଜ୍ଞାନ ଗବେଷଣା ଏବଂ ସେବାକୁ ଯଥେଷ୍ଟ ପ୍ରୋତ୍ସାହିତ କରିବାକୁ ଏହା ବହୁମୁଖୀ ଏବଂ ପରବର୍ତ୍ତୀକାଳୀନ ପଦକ୍ଷେପ ହେବ ବୋଲି ପରିଚାଳନା କମିଟି ତରଫରୁ କୁହାଯାଇଛି ଏହା ଅତ୍ୟଧିକ ଖରାପ ପାଣିପାଗ ଘଟଣା ଏବଂ ଜଳବାୟୁ ପରିବର୍ତ୍ତନର ପ୍ରଭାବର ମୁକାବିଲା କରିବାରେ ସହାୟକ ହେବ ପରବର୍ତ୍ତୀ ଖବର ହୀରାକୁଦରେ ଖୋଲିଲା ଆଉ ଛଅଟି ଗେଟ୍ ହୀରାକୁଦ ଜଳଭଣ୍ଡାରରେ ଆଉ ଛଅଟି ଗେଟ୍ ଖୋଲାଯାଇଛି ବର୍ତ୍ତମାନ ବାରଟି ଗେଟ୍ ଦେଇ ଜଳ ନିଷ୍କାସନ ଯାଇଛି ରହିଛି ବାମ ପାର୍ଶ୍ୱରେ ଆଠଟି ଏବଂ ଡାହାଣ ପାର୍ଶ୍ୱରେ ଚାରୋଟି ଗେଟ୍ ଦେଇ ଜଳଭଣ୍ଡାରରୁ ଜଳ ନିଷ୍କାସନ ଜାରି ରହିଛି ତେବେ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଛଅଶହ ସତେଇଶ ଦଶମିକ ପଚାଶ ଫୁଟ ରହିଛି ପରବର୍ତ୍ତୀ ଖବର ବନ୍ୟାଞ୍ଚଳ ବୁଲି ଦେଖିଲେ ମୋହନ ଆକାଶ ମାର୍ଗରୁ ମାଲକାନଗିରି ବନ୍ୟାଞ୍ଚଳ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝି ରାଜସ୍ୱ ମନ୍ତ୍ରୀ ଏହା ସହିତ ମୁଖ୍ୟ ସଚିବଙ୍କ ସହିତ ସ୍ଥିତି ପରଖିଛନ୍ତି ମୋହନ ମାଝି ବନ୍ୟାରେ ହୋଇଥିବା କ୍ଷୟକ୍ଷତି ଆକଳନ ଏବଂ ସମୀକ୍ଷା କରାଯିବ ଏବଂ ଖୁବ୍ ଶୀଘ୍ର ମଧ୍ୟ ବନ୍ୟାଞ୍ଚଳରେ ହୋଇଥିବା ସମସ୍ତ କ୍ଷତିକୁ ପୂରଣ କରିବେ ବୋଲି ମୋହନ ମାଝି କହିଛନ୍ତି ତେବେ ମାଲକାନଗିରି ଜିଲ୍ଲାରେ ଆଠ ହଜାର ଆଠଶହ ତିରିଶ ହେକ୍ଟର ଜମି ବର୍ଷା ଜଳରେ ବୁଡ଼ି ରହିଛି ଫଳରେ ଚାଷୀମାନଙ୍କର ଫସଲ କ୍ଷୟକ୍ଷତି ହୋଇଛି ପାଞ୍ଚଶହ ସତଷଠିଟି ଘର ଆଂଶିକ ଭାବରେ କ୍ଷୟକ୍ଷତି ହୋଇଥିବା ବେଳେ ଏକୋଇଶଟି ଘର ସମ୍ପୂର୍ଣ୍ଣ କ୍ଷତି ଘଟିଛି କ୍ଷତିଗ୍ରସ୍ତଙ୍କ ପାଇଁ ପଲିଥିନ୍ ସହିତ ଖାଦ୍ୟ ପାନୀୟ ଜଳର ବ୍ୟବସ୍ଥା କରୁଛନ୍ତି ସରକାର ପରବର୍ତ୍ତୀ ଖବର ଅଠର ତାରିଖରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ନିରୀକ୍ଷଣ କରିବ ଏଏସ୍ଆଇ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ ପକ୍ଷରୁ ଆସନ୍ତା ଅଠର ସେପ୍ଟେମ୍ବର ଦିନ ଶ୍ରୀମନ୍ଦିର ରତ୍ନଭଣ୍ଡାରର ପ୍ରାରମ୍ଭିକ ନିରୀକ୍ଷଣ କାର୍ଯ୍ୟ ଅନୁଷ୍ଠିତ ହେବ ଏ ନେଇ ଏଏସ୍ଆଇ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ସୂଚନା ଦିଆଯାଇଛି ସୂଚନା ଅନୁସାରେ ରାଜ୍ୟ ସରକାରଙ୍କ ଅନୁମୋଦନ ପରେ ଏହି ପ୍ରକ୍ରିୟା ଓ ନିରୀକ୍ଷଣ ଆରମ୍ଭ କରାଯିବ ବୈଷୟିକ ଯାଞ୍ଚ ହେବ ଏ ନେଇ ସୂଚନା ଦିଆଯାଇଛି ଏଏସ୍ଆଇର ଅତିରିକ୍ତ ମହାନିର୍ଦ୍ଦେଶକଙ୍କ ନେତୃତ୍ୱରେ ନିରୀକ୍ଷଣ କରାଯିବ ଏଥିପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ସମସ୍ତ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ପରବର୍ତ୍ତୀ ଖବର ଓ ଏସ୍ ଏ ପରୀକ୍ଷା ପାଇଁ ତାରିଖ ଘୋଷଣା ଓଡ଼ିଶା ସିଭିଲ୍ ସର୍ଭିସ୍ ପ୍ରିଲିମିନାରୀ ପରୀକ୍ଷାକୁ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି ଅକ୍ଟୋବର ସତେଇଶ ତାରିଖରେ ହେବ ଓଏସ୍ଏ ପ୍ରିଲିମିନାରୀ ପରୀକ୍ଷା ଏ ନେଇ ଓଏସ୍ଏ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି ପରବର୍ତ୍ତୀ ଖବର ରାଜ୍ୟରେ ସ୍କ୍ରବ୍ ଟାଇଫସ୍ରେ ଚାରି ମୃତ ଗତ ମାସରେ କୋଡ଼ିଏ ଜଣଙ୍କର ନମୁନା ପରୀକ୍ଷା କରାଯାଇଥିବା ବେଳେ ତିନି ଜଣ ସ୍କ୍ରବ୍ ଟାଇଫସ୍ରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି ଏ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ଲୋକଙ୍କୁ ସତର୍କ କରାଇଛନ୍ତି ଚିକିତ୍ସାରେ ବିଳମ୍ବ ହେଲେ ଏହା ଏକ ଘାତକ ହୋଇପାରେ ତେଣୁ ଲକ୍ଷଣ ଦେଖାଦେଇଥିଲେ ତୁରନ୍ତ ପରୀକ୍ଷା କରିବାକୁ ପରାମର୍ଶ ଦିଆଯାଇଛି ଏହାରି ମଧ୍ୟରେ ତିନି ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଗତକାଲି ଆଉ ଜଣେ ସ୍କ୍ରବ୍ ଟାଇଫସ୍ରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି ଏହି ମୃତକ ଜଣକ ହେଉଛନ୍ତି ବରଗଡ଼ ଜିଲ୍ଲାର ଲୋକ ପରବର୍ତ୍ତୀ ଖବର କିପରି କରିବେ ଆୟୁଷ୍ମାନ ଭାରତ କାର୍ଡ଼ ଭାରତ ସରକାରଙ୍କ ପକ୍ଷରୁ ଆୟୁଷ୍ମାନ ଭାରତ ଯୋଜନାରେ ଏବେ ସତୁରୀ ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ବାର୍ଷିକ ପାଞ୍ଚଲକ୍ଷ ଟଙ୍କା ମାଗଣା ଚିକିତ୍ସା ମିଳିବ ତେବେ ଆପଣଙ୍କ ପରିବାରରେ ଯଦି କେହି ସତୁରି ବର୍ଷରୁ ଅଧିକ ନାଗରିକ ଅଛନ୍ତି ତାଙ୍କ ପାଇଁ ଆପଣ ଆୟୁଷ୍ମାନ କାର୍ଡ଼ କରିପାରିବେ ଏଥିପାଇଁ ଆପଣ ପ୍ରଥମେ ଆୟୁଷ୍ମାନ ଆପ୍ ଡାଉନଲୋଡ଼୍ କରନ୍ତୁ ଆଉ ଏଥିରେ ବେନିଫିସିରୀ ଡଟ୍ ଏନ୍ ଏଚ୍ ଏ ଡଟ୍ ଜିଓଭି ଡଟ୍ ଇନ୍କୁ ଯାଇ କ୍ଲିକ୍ କରନ୍ତୁ ୟୁଜର୍ ସହ ଲଗ୍ଇନ୍ କରିବା ପରେ ମୋବାଇଲ୍ ନମ୍ବର ଦିଅନ୍ତୁ ଏହାପରେ ଆପଣଙ୍କ ଫୋନକୁ ଓ ଟି ପି ଆସିବ ଏହାପରେ ଆପଣଙ୍କର ସମ୍ପୂର୍ଣ୍ଣ ବିବରଣୀ ମଗାଯିବ ଯେଉଁଥିରେ ଆପଣଙ୍କର ନାମ ଆଧାର କାର୍ଡ଼ ନମ୍ବର ଏହା ସହିତ ନିଜର ରାସନ କାର୍ଡ଼ ନମ୍ବର ଆଦି ଦେବାକୁ ପଡ଼ିବ ଯଦି ଆପଣଙ୍କ ଘରେ ଦୁଇ ଜଣ ବୟସ୍କ ଲୋକ ଥାଆନ୍ତି ତେବେ ଏହି ଯୋଜନାର ଲାଭ ଉଭୟଙ୍କୁ ବାର୍ଷିକ ପାଞ୍ଚ ଲକ୍ଷ ଟଙ୍କା ହିଁ ମିଳିବ ଦୁଇ ଜଣଙ୍କୁ ଅଲଗା ଅଲଗା ଲାଭ ମିଳିବ ନାହିଁ ପରବର୍ତ୍ତୀ ଖବର କୋରିଆକୁ ହରାଇଲା ଭାରତ ଚାଇନାରେ ଖେଳାଯାଉଥିବା ଏସିଆନ୍ ଚାମ୍ପିୟନ୍ ଟ୍ରଫିରେ କୋରିଆକୁ ତିନି ଏକ ଗୋଲ୍ରେ ପରାସ୍ତ କରି ସେମିଫାଇନାଲ୍ରେ ପ୍ରବେଶ କରିଛି ଭାରତ ଭାରତ ଓ କୋରିଆ ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଅରିଜିତ ସିଂ ଭାରତ ପାଇଁ ପ୍ରଥମେ ଗୋଲ୍ ସ୍କୋର୍ କରିବା ପରେ ହର୍ମନ୍ପ୍ରୀତି ନିଜର ପେନାଲ୍ଟି କର୍ଣ୍ଣରରେ ଆଉ ଏକ ଗୋଲ ସ୍କୋର୍ କରିଥିଲେ ଏହା ସହିତ ତେୟାଳିଶତମ ମିନିଟ୍ରେ ହରମୋନ୍ ପ୍ରୀତି ଭାରତ ପାଇଁ ତୃତୀୟ ଗୋଲ୍ ଦେଇଥିଲେ କୋରିଆ ବିପକ୍ଷରେ ଭାରତର ଏହି ବିଜୟ ଚଳିତ ଏସିଆନ୍ ଚାମ୍ପିୟନ୍ ଟ୍ରଫିରେ କ୍ରମାଗତ ଚତୁର୍ଥ ବିଜୟ ତେବେ ଏହା ପୂର୍ବରୁ ଭାରତ ଚାଇନାକୁ ତିନି ଶୂନ ଜାପାନକୁ ପାଞ୍ଚ ଶୂନ ଏବଂ ମାଲେସିଆକୁ ଆଠ ଏକ ଗୋଲ୍ରେ ପରାସ୍ତ କରିଛି ପରବର୍ତ୍ତୀ ଖବର ବାଂଲାଦେଶର ଦଳ ଘୋଷଣା ବାଂଲାଦେଶ କ୍ରିକେଟ୍ ବୋର୍ଡ଼ ଭାରତ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଦଳ ଘୋଷଣା କରିଛି ନଜମୁଲ୍ ହୁସେନ ସାଣ୍ଟେଙ୍କ ନେତୃତ୍ୱରେ ଷୋହଳ ଜଣିଆ ଦଳ ଘୋଷଣା କରାଯାଇଛି ଚୟନକର୍ତ୍ତା ଜାକିର ଅଲ୍ଲୀଙ୍କୁ ସୁଯୋଗ ଦେଇଥିବା ବେଳେ ସାର୍ଫୁର୍ ସଲାମଙ୍କୁ ଦଳରୁ ବାଦ୍ ଦେଇଛି ଜାକିର ଏ ପର୍ଯ୍ୟନ୍ତ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି ନାହାନ୍ତି